तुम्हारी अपार करुणा जोगु सुखमୟରେ ଚାଲୁଛି ମୋ ସଂସାରର ରଥ। ତୁମରି କରୁଣା ଫଳରେ କୋଳର ପାଇଛି ସୁକୁମାରୀ ପରି ବିଷ୍ଣୁପ୍ରିୟା କନ୍ୟା। ହେ ଦୟାମୟ ବିଶ୍ୱ ଠାକୁର, ତୁମରି ଦୟା ସଦା ସର୍ବଦା ରହିଥାଉ ମୋ ସଂସାର ପରେ ପ୍ରଭୁ। ତୁମରି ବାହାଛ ତଳେ ରଖିଥାଅ ସଦା ସର୍ବଦା ସୁଖମୟ କରି ମୋ ସଂସାର ରଥ। सदा सर्वदा तुम्हारी पाखरे भक्ति पुष्पांजलि अर्घ्य दीप जारी जारी सुखमय चली जाऊं ए संसार रथ मोर एतिकी आशीर्वाद करंतु ठाकुर। अच्छा से काढी दे बावली होले दियाड काम करे। अरे मां तू तो व्यस्त रहलु मोर कथा बुझी के तोला जे। अरे मां पिता को मुंडा राजा राज्य में व्यस्त प्रजा मानकर सुख दुख बुझु बुझु तांकर तो समय बीती जाउसी आउ तोर कथा केतबळे बुझिबे रानी। हम मो अलिअलि कन्या विष्णुप्रियार इच्छा पूर्ण करी मु आज निश्चय जीवी प्रभु जगतनाथ जगन्नाथ को दर्शन करने पाई से लीलाचल धाम श्रीक्षेत्र पुरी को। अरे मां मो सहित निश्चय जीव ना आ समस्त मिसिकी गले आपर तो हस खुशी तो स्नेह ममता सब जगन्नाथ को पदार बिंदरे अजाड़ी दे तो पाई मु गोटे सुंदर नमस्कार अरे मां कौन कहूँ मां सपना कौन। हाँ बेटा आज भाया खुशी दिन रे तो मोर हस देखो मिलुछि रे मां हसी दे मां अरे हसी दे।
ଆରେ ମା ଦେଖିଆ ତୁ ଯାରେ ମା ପ୍ରସ୍ତୁତ ହେଇଆ ଯିବା ଆମେ ପ୍ରଭୁ ଜଗତରନାଥଙ୍କୁ ଦର୍ଶନ କରିବା ପାଇଁ ଯା ମା। ମହାରାଜ ରାଣୀ ମୋ ଭାଗ୍ୟରେ ନାହିଁ ମହାରାଜ। କାହିଁକି ରାଣୀ? ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ମୋ ଭାଗ୍ୟରେ ନାହିଁ। ରାଣୀ ମହାରାଜ ସବୁ କଥା ତ କହି ହୁଏନି କି ସବୁ କଥା ସବୁ ଜାଗାରେ ଦେଖେଇ ହୁଏନି। ରାଣୀ ଆଉ ଅଧିକ କିଛି କହିବିନି ମହାରାଜ। ମୋ ଦୁଃଖ ମୋ ମନସ୍କାମନା ଆଉ ମୋ ମନର ଭକ୍ତି ଜଗତର ନାଥ ଜଗନ୍ନାଥଙ୍କୁ ଜଣାଇ ଦେବ। ରାଣୀ ଏତିକି କହି ତବ ଚରଣ ତଳେ ସ୍ୱାମୀ ଏତିକି ଗୁହାରି ତବ ଶ୍ରୀ ଚରଣ ତଳେ ରାଣୀ ଶୁଣ ରାଣୀ ଶୁଣ ଶୁଣ ରାଣୀ ଶୁଣ ମୁଁ ବୁଝିଗଲି ତୁମେ ନ ଯିବାର କାରଣ କିନ୍ତୁ ମୋ ଅଲିଅଳି କନ୍ୟା ବିଷ୍ଣୁପ୍ରିୟା ସେ ନିଶ୍ଚୟ ଯିବ। ହଁ ସେ ନିଶ୍ଚୟ ଯିବ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ନୀଳାଚଳ ଧାମ ପବିତ୍ର ଶ୍ରୀକ୍ଷେତ୍ରକୁ। ପବିତ୍ର ଶ୍ରୀକ୍ଷେତ୍ର ହରିମାଙ୍କର ଜୟ ହେଉ। ସେନାପତି ମହାରାଜ ସେନାପତି ହଠାତ୍ ରଥ ଗଜ ପାଟ ପଟିବାର ସଜିତର କାରଣ ତୁମେ ବୁଝିପାରୁନ ସେନାପତି? ତେବେ ଶୁଣ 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 ସେନାପତି ଶୁଣ ରେ ଆଉ ଲୋଡ଼ ନାହିଁ ରାଜନୀତି।
ମହାରାଜ ଚାଲନ୍ତୁ ଆଜିର ଏହି ଶୁଭ ମୁହୂର୍ତ୍ତରେ ଯିବା ସେଇ ଶ୍ରୀକ୍ଷେତ୍ର ଆରେ ମା ବିଷ୍ଣୁପ୍ରିୟା ମାରେ ତୁ ଶୀଘ୍ର ପ୍ରସ୍ତୁତ ହେଇ ଆସ ମା ବିଷ୍ଣୁପ୍ରିୟା ଆରେ ମା ପ୍ରସ୍ତୁତ ହେଇ ଆସୁଛି ନା ଚାଲେ ମା ଯିବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ সেই ନିରାଞ୍ଚଳ ଧାମ ଶ୍ରୀକ୍ଷେତ୍ର ପୁରୀକୁ ଚାଲ ରେ ମା ଚାଲ ଆସ ଆସ ସେନାପତି ରାଜକନ୍ୟା ବିଷ୍ଣୁପ୍ରିୟା ତୁମକୁ ଯିଏ ଦେଖିବ ନା ପୁରାପୁରି ପାଗଳ ହୋଇଯିବ ଓ ଯେମିତି ଗୋଟାଏ ପାଗଳ ଘର ବିଷ୍ଣୁପ୍ରିୟା ଓ ତୁମକୁ ପହାଡ଼ି କୋଳରେ ବସିବା ନା କୋଳେ ବସିବା ରାଜକନ୍ୟାର ସାଜିବା 이내 또 어터에 내외물 좀 사버라고 에이 저렇게 나 찔리고 에이 무슨